ହଜବେଣ୍ଡ ୱାଇଫ୍ ରିଲେସନସିପ୍ରେ ସବୁବେଳେ ଗୋଟେ ହଜବେଣ୍ଡ ତା ସ୍ତ୍ରୀ ଆଗରେ ତା ପ୍ୟାରେଣ୍ଟସ୍ଙ୍କ ଦୋଷକୁ ସବୁବେଳେ ଡିଫେଣ୍ଡ କରି ଆସିଥାଏ। ମୁଁ ଜାଣିଥାଏ ମଧ୍ୟ ତା ପ୍ୟାରେଣ୍ଟସ୍ ଭୁଲ କରିଛନ୍ତି, ମୁହଁରେ କେବେ ତା ସ୍ତ୍ରୀ ଆଗରେ ସେ ସ୍ୱୀକାର କରେନି ଯେ ତା ପ୍ୟାରେଣ୍ଟସ୍ ଭୁଲ କରିଛନ୍ତି ବୋଲି। ଏମିତି କରି ଆଉ କିନ୍ତୁ ତା ସ୍ତ୍ରୀ ଯଦି କିଛି ଭୁଲ କରୁଛି, ତାହେଲେ ସେ ସ୍ତ୍ରୀ ଦୋଷକୁ କେବେ, ଭୁଲକୁ କେବେ କ୍ଷମା କରିନଥାଏ। ଏମିତି କରିବା ଦ୍ୱାରା କ'ଣ ଅସୁବିଧାର ସମ୍ମୁଖୀନ ମାନେ ଆମେମାନେ ହୁଅନ୍ତି, ମୁଁ ଆପଣମାନଙ୍କୁ ଜଣାଉଛି। ହଜବେଣ୍ଡଟି ତାର ମାନେ ଭଲ ଉଦ୍ଦେଶ୍ୟ ରଖିକି ସେ ଚିନ୍ତା କରି ଭାବିଥାଏ ଯେ ମୁଁ ଏମିତି କରିବା ଦ୍ୱାରା ମୁଁ ମୋ ମାନେ ମୋ ପ୍ୟାରେଣ୍ଟସ୍କୁ ମୋ ୱାଇଫ୍ ସାମ୍ନା, ୱାଇଫ୍ ଆଗରେ କନଭିନ୍ସ କରାଇଦେବି ଯେ ସେମାନେ କିଛି ଭୁଲ କରିନାହାନ୍ତି। କିନ୍ତୁ ୱାଇଫ୍ ଜାଣିଥାଏ ତା ମାନେ ହଜବେଣ୍ଡର ପ୍ୟାରେଣ୍ଟସ୍ କ'ଣ ଭୁଲ କରିଛନ୍ତି। ହଜବେଣ୍ଡ ଚିନ୍ତା କରିଥାଏ ଯେ ଏମିତି କରିବା ଦ୍ୱାରା ମୋ ୱାଇଫ୍ ମନରେ ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ଅଧିକ ରେସପେକ୍ଟ ମାନେ ରହିବ, ସିଏ ୟା ପରଠୁ ଅଧିକ ରେସପେକ୍ଟ କରିବ ମୋ ମୋ ପ୍ୟାରେଣ୍ଟସ୍କୁ। କିନ୍ତୁ ଏହାର ବିପରୀତ, ସମ୍ପୂର୍ଣ୍ଣ ବିପରୀତ ହିଁ ଘଟିଥାଏ। କାରଣ ୱାଇଫ୍ ୟା ପରଠୁ ଅଧିକ ସଜାଗ ହୋଇଯାଏ। ସିଏ ତା ପରଠୁ, କାହିଁକି ନା ସିଏ ତାକୁ ପ୍ରୁଭ୍ କରି, ତା ହଜବେଣ୍ଡ ସାମ୍ନାରେ ପ୍ରୁଭ୍ କରିବାର ଅଛି ଯେ ସିଏ ନିର୍ଦ୍ଦୋଷ ବୋଲି। ତେଣୁ ସେ ତାର ପ୍ୟାରେଣ୍ଟସ୍ଙ୍କ ଦୋଷକୁ ଆହୁରି ସେ ମାନେ ସଜାଗ। ଭୁଲ ୱାଇଫ୍ ତା ହଜବେଣ୍ଡର ମାନେ ପ୍ୟାରେଣ୍ଟସ୍ଙ୍କର ଦୋଷ ନଥିଲେ ବି ସେ ମାନେ ଏମିତି ସଜାଗ ହେଇକି ରହେ, ଯେମିତି ଟିକେ ଟିକେରେ ସେ ତା ପ୍ୟାରେଣ୍ଟସ୍ଙ୍କର ଦୋଷ ବାହାର କରିପାରିବ। ହଁ, ଦ୍ୱିତୀୟରେ କ'ଣ ହୁଏ? ହଜବେଣ୍ଡ ହଜବେଣ୍ଡ ପାଇଁ ୱାଇଫ୍ ମନରେ ଥିବା ଭଲ ପାଇବା, ରେସପେକ୍ଟ, ସ୍ନେହ, ମମତା ଧୀରେ ଧୀରେ ମାନେ କମି କମି ଯାଏ। କାରଣ ତାର ତାର ହଜବେଣ୍ଡ ଉପରୁ ଟ୍ରଷ୍ଟ ହିଁ ଉଠି ଯାଇଥାଏ। କାରଣ ତା ହଜବେଣ୍ଡ ସବୁବେଳେ ତା ପ୍ୟାରେଣ୍ଟସ୍ ହେଲା କି ତାଙ୍କ ଆତ୍ମୀୟ ସ୍ୱଜନ, ରିଲେଟିଭ୍ସ ଯେଉଁମାନେ, ସମସ୍ତଙ୍କୁ ତାଙ୍କ ଭୁଲକୁ ସିଏ ମାନେ ସ୍ୱୀକାର କରୁଛି, ଠିକ୍ କହୁଛି, ଅଥଚ ୱାଇଫ୍କୁ ସବୁବେଳେ ଭୁଲ ବୋଲି ପ୍ରମାଣିତ କରୁଛି। ତେଣୁ ତାର ହଜବେଣ୍ଡ ପ୍ରତି ଯେଉଁ ଆଟାଚମେଣ୍ଟଟା ଥାଏ, ସେଟା ଧୀରେ ଧୀରେ ଦୂରେଇ ଯାଏ। ଆଉ ହଜବେଣ୍ଡ ୱାଇଫ୍ ରିଲେସନସିପ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇ, ମାନେ ସେ ଧୀରେ ଧୀରେ ତା ହଜବେଣ୍ଡଠୁ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିଥାଏ। ତେଣୁ ଧୀରେ ଧୀରେ ତା ମନରେ ସେ ତା ହଜବେଣ୍ଡ ପାଖରେ ରୁହେ ସତ, କିନ୍ତୁ କେତେ ଗୁଡ଼ିଏ କର୍ମ କର୍ତ୍ତବ୍ୟକୁ ଆଖିରେ ରଖିକି ସେ କେବଳ ତା ହଜବେଣ୍ଡ ପାଖରେ ରହିଥାଏ। ଆଉ ଲୋକ ହସାକୁ ଆଖିରେ ରଖି ସେ କେବେ ଘରୁ ଗୋଡ଼ କାଢ଼ି ଯାଇପାରେ ନାହିଁ। ତେଣୁ ମୁଁ ସବା ଶେଷରେ ଏଇଆ କହିବି ତ, ଭୁଲଟା ହେଉଛି ସବୁବେଳେ ଭୁଲ। ତେଣୁ ସେ ଭୁଲ ଯଦି ବାପା ମା କରୁଛନ୍ତି କି ସ୍ତ୍ରୀ କରୁ, ତେଣୁ ଗୋଟେ ହଜବେଣ୍ଡକୁ ସବୁବେଳେ ନିକିତି ସମାନ ଧରିବା ଉଚିତ। ଯଦି ଯଦି ପ୍ୟାରେଣ୍ଟସ୍ ଭୁଲ କରୁଛନ୍ତି, ତାହେଲେ ଆମେ ପ୍ୟାରେଣ୍ଟସ୍କୁ ବୁଝାଇ ପାରିବା। ଆଉ ଯଦି ୱାଇଫ୍ ଭୁଲ କରୁଛି, ତାହେଲେ ୱାଇଫ୍କୁ ବି ଆମେ ବୁଝାଇ ପାରିବା। ସିମ୍ପଲ୍ ତ। ତେଣୁ ଏଠି ଆମେ ଜଣକୁ ସପୋର୍ଟ କରିବା, ଆଉ ଜଣକୁ ସପୋର୍ଟ କରିବାନି, ଏହା ତ ମାନେ ପୁରା ନାଇନସାଫି ସହିତ ସମାନ ନା। ତେଣୁ ମୋର ଏତିକି ଅନୁରୋଧ, ଯେଉଁ ହଜବେଣ୍ଡ ମାନେ ଏଇଭଳିଆ କରୁଛନ୍ତି, ଆପଣମାନେ ଆପଣମାନଙ୍କୁ ସୁଧାରି ନିଅନ୍ତୁ ଆଉ ଗୋଟିଏ ସୁନା ସଂସାର ଭାଙ୍ଗିବା ପୂର୍ବରୁ ଗଢ଼ି ନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।